ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଗ୍ରୀନ୍ ମୁଗ ବା ଚୋପା ଲଗା ମୁଗର ତରକାରୀ। ଏଇଠି ମୁଁ କହିଦେଉଛି, ଗ୍ରୀନ୍ ମୁଗଟା ଶରୀର ପାଖରେ ବହୁତ ଉପକାରୀ ହେଇଥାଏ। ପ୍ରଥମେ କ'ଣ କରିବେ ନା, ଗ୍ରୀନ୍ ମୁଗଟାକୁ ବତୁରେଇ ଦେବେ। ବତୁରେଇବା ପୂର୍ବରୁ ଭଲ ଭାବରେ 6-7 ଥର ଧୋଇଦେବେ, କାରଣ ଏଥିରେ ବହୁତ ମାଟି, ଗୋଡ଼ି ବହୁତ ପରିମାଣରେ ଥାଏ। ଯଦି ତ ଗୋଡ଼ି ମାଟି ନଥାଏ, ତ ଆପଣ 3 ଥର ଧୋଇଲେ ବି ଚଳିବ। ଦେଖନ୍ତୁ, ୟାକୁ ଆମର ଏଇ ମୁଗରେ ବହୁତ ଗୋଡ଼ି ଥିଲା, ତେଣୁ ବାଲି ଥିଲା, ତେଣୁ ମୁଁ ୟାକୁ 6-7 ଥର ଧୋଇଛି। ଦେଖନ୍ତୁ କେମିତି ପୁରା ମାଟିଆ ହେଇଯାଉଛି। ତାପରେ ତାକୁ କ'ଣ କଲି ନା, ଧୋଇ ଦେଇ ତାକୁ ବତୁରେଇ ଦିଅନ୍ତୁ। ଆଉ ବତୁରେଇ ଦେଇ ସାରିଲା ପରେ ଆପଣ ତାକୁ ଗଜା ମୁଗ ବି କରିପାରିବେ। ମୁଁ ଆଉ କେତେବେଳେ ଗଜାମୁଗର ଆଇଟମ୍ ଦେଖେଇବି, କିନ୍ତୁ ଏମିତି ଗଜାମୁଗ ନ କରିକିରି ବି ଆପଣ ଗ୍ରୀନ୍ ମୁଗର ତରକାରୀ କରିପାରିବେ। ଦେଖନ୍ତୁ, ୟାକୁ 6ରୁ 7 ଘଣ୍ଟା ବତୁରେଇଲା ପରେ ଏଇଟା ଏମିତି ହେଇଛି। ତାକୁ ଯଦି ପୁଣି କିଛି ସମୟ ରଖିଦେଇଥାନ୍ତି, ସେଇଟା ଗଜାମୁଗ ହେଇଯାଇଥାନ୍ତା। ତାପରେ କ'ଣ କରିବେ ନା, ଆପଣ ଗ୍ରୀନ୍ ମୁଗଟାକୁ ନେଇଯାଆନ୍ତୁ, ପ୍ରେସରରେ ବସାନ୍ତୁ। ସେଥିରେ ମୁଁ କ'ଣ କରିଛି ନା, ଲୁଣ ପକେଇଛି, ହଳଦୀ ପକେଇଛି ଏବଂ ଆଳୁ ପକେଇଛି। ଲୁଣ, ହଳଦୀ, ତେଜପତ୍ର ପକେଇଛି ବି। ଏଇଠି କହି ରଖେ, ଗ୍ରୀନ୍ ମୁଗଟି ଶରୀର ପାଇଁ ବହୁତ ଉପକାରୀ ହେଇଥାଏ। ସେଥିରେ ଚୋପା, ଯେହେତୁ ଏଥିରେ ଚୋପା ଥାଏ, ସେଟାର ଗ୍ଲାଇସେମିକ୍ ଇଣ୍ଡେକ୍ସଟା ଲୋ ହେଇଥାଏ। ତେଣୁ ସାଧାରଣତଃ ଯେକୌଣସି ଡାଇବେଟିକ୍ ରୋଗୀ, ଆପଣ ଡାଇବେଟିକ୍ ରୋଗୀମାନେ ଆଳୁଟା ନ ପକାଇ ଅନ୍ୟ ପରିବା ବି ପକାଇ ପାରିବେ। ଏବଂ ତେଜପତ୍ର ପକାଇଛି। ତାକୁ ପ୍ରେସରରେ ହୁଇସିଲ୍, 7ରୁ 8ଟା ହୁଇସିଲ୍ ଦେଇଛି। ଏବଂ ତାପରେ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିଛି। ଆପଣ ଗ୍ରାଇଣ୍ଡରରେ କଲେ ଚଳିବ, କିନ୍ତୁ ମୁଁ ଯେହେତୁ ଏ ହେମଦସ୍ତାଟିରେ କରିଛି, ଯେଉଁ ପଥରର ହେମଦସ୍ତାଟିରେ କରିଛି। ଦେଖନ୍ତୁ, ପ୍ରଥମେ ନେଲି ଧନିଆ, ତାପରେ ଜିରା, ତାପରେ ଟମାଟୋ, ତାପରେ କଞ୍ଚା ଲଙ୍କା ଏବଂ ସେଥିରେ ପିଆଜ, ଅଦା ଅଦା ପକାଇଛି, ପିଆଜ ଏବଂ ରସୁଣ। ତାକୁ ନେଇ ଛେଚିଛୁ। ଛେଚିଲା ପରେ ଏ ତରକାରୀଟି ଦେଖିବେ, ଆପଣ ହେମଦସ୍ତାରେ ଦରଦର ଛେଚା କରିଥିବେ ଯେଉଁ ମସଲାଟି ଏବଂ କି ଶିଳରେ ଯଦି ବାଟିଥିବେ ଯେଉଁ ମସଲା, ସେ ତରକାରୀର ଟେଷ୍ଟଟା ଟିକେ ଆଉ ଟିକେ ଅଧିକ ଥାଏ ଆମର ଗ୍ରାଇଣ୍ଡର ବଟା ଅପେକ୍ଷା। ଯେହେତୁ ଆମମାନଙ୍କ ପାଖରେ ସମୟ ନଥାଏ, ଆମେ ଗ୍ରାଇଣ୍ଡରରେ ମସଲାଟା ପ୍ରସ୍ତୁତ କରିଥାଉ। କିନ୍ତୁ ଯେହେତୁ ମୋ ପାଖରେ ସମୟ ଥିଲା, ଆଜି ରବିବାର ଥିଲା, ମୁଁ ଏଇ ପ୍ରକାର ତରକାରୀଟା କରିଛି ଆଉ ସ୍ୱାଦଟା ବହୁତ ଗୁଣରେ ଅଧିକା ଥିଲା। ସେ ତରକାରୀ ଖାଇଲା ପରେ ମୁଁ କହିଲି, ମୁଁ କାହିଁ ଏଇଟା ସେୟାର ନ କରିବା ଅନ୍ୟମାନଙ୍କ ସାଙ୍ଗରେ? ତେଣୁ ଏଥିରେ ଯେଉଁ ଗ୍ରୀନ୍ ମୁଗଟିରେ ଭାଇଟାମିନ୍ ସି, ଭାଇଟାମିନ୍ ଇ, ଯେଉଁଟାକି ଆମର ଇମ୍ୟୁନିଟିଟାକୁ ବୁଷ୍ଟ କରେ, ପିଲାଙ୍କର ଶରୀରରେ ଇମ୍ୟୁନିଟିଟାକୁ ଷ୍ଟ୍ରଙ୍ଗ କରେ। ଏବଂ ଏଥିରେ ଜିଙ୍କ ଯେଉଁଟା ଥାଏ, ପ୍ରଚୁର ପରିମାଣରେ ଜିଙ୍କ ଥାଏ। ଆଉ ଏଇଟା ବ୍ଲଡ଼ ସୁଗାରଟାକୁ ବି କଣ୍ଟ୍ରୋଲ କରେ, କାହିଁକିନା ଏଇଟାର ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ। ଚୋପାଟା ବହୁତ ଡେରି ଯାଏଁ, ଆଗରୁ କାହିଁକି ଗଜା ମୁଗ, ଗଜା ବୁଟର ଯେଉଁଟା ଘାଣ୍ଟ ତରକାରୀଟା, ସେଇଟା ବେଶୀ ନ୍ୟୁଟ୍ରିସସ୍ ଥାଏ? କାହିଁକି ନା ସେଇଟା ବେଶୀ ସମୟ ଆମ ପେଟରେ ରହେ ଏବଂ ଆମକୁ ଫୁଲ୍ ରଖିଥାଏ। ଦେଖନ୍ତୁ, ଏଇଠି ସିଝିଗଲା। ଏଇଟାରେ ମୁଁ ଆଳୁ ପକେଇଛି, କିନ୍ତୁ ଆପଣମାନେ ଚାହିଁଲେ ଅଲଗା ପରିବା ବି ପକେଇକିରି କରିପାରିବେ। ଏବଂ ଏଥିରେ iron, folate, magnesium, potassium, vitamin B6 ବହୁତ ପରିମାଣରେ ଥିବାରୁ ଏଇଟା ବହୁତ ହେଲ୍ଦି ହେଇଥାଏ। ଆଉ ଏଇଟା ହେଲା ହାର୍ଟ ହେଲ୍ଥଟାକୁ ବି ବହୁତ ଭଲ ରଖିଥାଏ, କୋଲେଷ୍ଟ୍ରଲଟାକୁ କମ୍ କରିଥାଏ। ଏଥିରେ ପଟାସିୟମ୍, ମ୍ୟାଗ୍ନେସିୟମ୍ ପ୍ରଚୁର ପରିମାଣରେ ଥିବାରୁ ଏଇଟା ଆମର ବ୍ଲଡ଼ ପ୍ରେସରଟାକୁ ମ୍ୟାନେଜ୍ କରିଥାଏ। ତାପରେ କ'ଣ କରିଛି ହେଇଛି, ପ୍ରଥମେ ତେଲ ଟିକେ ପକେଇଛି। ତେଲରେ ଶୁଖିଲା ଲଙ୍କା ଫୁଟଣ ଦେଇଛି ଏବଂ ସେଥିରେ ତାପରେ ଯେଉଁ ଆମର ଯେଉଁ ପିଆଜ କିଛିଟା ପକେଇଛି। ଆପଣ ଏଠି ଚାହିଁଲେ ଏଇ ଯେଉଁ ମସଲାଟି ଦରଦର ଛେଚା କରିଛି, ସେ ମସଲାଟି ବି ପକେଇଛି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲା ପରେ ଆପଣ ସେ ଛେଚାଟି ଦେବେ। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଗ୍ରୀନ୍ ମୁଗରେ ଗୋଟେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଥାଏ, ଯେଉଁଟାକି ଆମର ଶରୀରରେ ଆମର ସେଇଟା ସାହାଯ୍ୟ କରେ ପେନ୍ଟାକୁ ରିଲିଫ୍ କରିବା ପାଇଁ ଏବଂ ଆମର ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଯେଉଁଟା ହୁଏ, ସେଇଟାକୁ ବି କମେଇ ଦେଇଥାଏ। ଏବଂ କ୍ରନିକ୍ ଡିଜିଜେସ୍ ଯେମିତିକି କ୍ୟାନ୍ସର, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଗୁଡ଼ାକ କରିବାକୁ ହିଁ ଦିଏ ନାହିଁ। ତେଣୁ ଆମର ସପ୍ତାହରେ 3 ଦିନ ଆମର ଏଇ ମୁଗଟାକୁ ରଖନ୍ତୁ ନା ତରକାରୀରେ। ଆଉ ଚୋପା ଛଡ଼ା ମୁଗ ଅପେକ୍ଷା ଚୋପା ଲଗା ମୁଗଟାକୁ ବ୍ୟବହାର କରନ୍ତୁ। ଏବଂ ଏଇଟା ସ୍କିନ୍ ହେଲ୍ଥଟାକୁ ବି ବହୁତ ଭଲ ରଖେ। ଆମର ଆଣ୍ଟି ଏଜିଂ ପ୍ରପର୍ଟିଟେ ଥାଏ, ତେଣୁ ଛୋଟ ପିଲାଙ୍କ ପାଇଁ ବି ଏଇଟା ବହୁତ ଉପକାରୀ ହେଇଥାଏ। ଏଇଟା ୱେଟ୍ ଲସ୍ରେ ସାହାଯ୍ୟ କରେ, କାହିଁକି ନା ଏଇଟା ବେଶୀ ସମୟ ଫୁଲ୍ ରହେ ପେଟରେ। ଦେଖନ୍ତୁ, ତରକାରୀଟାକୁ ତାପରେ ମୁଁ ଫୁଟେଇବାକୁ ଛାଡ଼ି ଦେଇଛି। ଫୁଟେଇଲା ବେଳକୁ ଆପଣ କ'ଣ କରିବେ ନା, ଏଇଟା ବହୁତ ଅଳ୍ପ ସମୟ ଫୁଟେଇ ଦେବେ। ଫୁଟେଇଲା ପରେ ଆପଣ ଏଥିରେ, ମୁଁ ଆଉ ଦେଖେଇନି, ଗୋଲମରିଚ ବି ଟିକେ ପକେଇଛି। ଗୋଲମରିଚ, ତାପରେ ଆମର ଆଉ ଚାହିଁଲେ ବି ଟିକେ ଇଏ ପକେଇବେ। ହଁ, ଡାଲଚିନି ଗୁଣ୍ଡ ପକେଇଛି ଏବଂ ଟିକେ ଗୁଆ ଘିଅ ଦେଇଛି। ଏଇଟା ବହୁତ ଟେଷ୍ଟି ହେଇଥିଲା। ଆପଣ ଏଇ ପ୍ରୋସେସ୍ରେ କରିକିରି ମୋତେ ଦେଖାନ୍ତୁ, କରିକିରି ନିଜେ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କହିବେ। ଦେଖନ୍ତୁ, ଏ ଧନିଆ ପତ୍ର ବି ପଡ଼ିଛି। ତାପରେ କିଛି ସମୟ ଫୁଟେଇ ଦେଇଛି ଏବଂ ଦେଖନ୍ତୁ, ଆମର ପ୍ରସ୍ତୁତ ହେଲା ଗ୍ରୀନ୍ ମୁଗର ତରକାରୀ। ଏଇଟା ବହୁତ ହେଲ୍ଦି ହେଇଥାଏ। ଏଇଠି ମୁଁ କହି ରଖେ, ଏ ଗ୍ରୀନ୍ ମୁଗଟା କେଉଁମାନଙ୍କ ପାଇଁ ନିଷେଧ? ଯେଉଁମାନଙ୍କର ପେଟରେ ପ୍ରବଳ ଗ୍ୟାସ୍ ହେଉଛି, ସେମାନେ ଏମିତି ସିଝେଇକିରି ଖାଇପାରିବେ, କିନ୍ତୁ ଏଇଟା ସବୁଦିନ ସେମାନେ ୟୁଜ୍ କରିପାରିବେନି। ସପ୍ତାହରେ ମାତ୍ର ଗୋଟେ ଥର ୟୁଜ୍ କରିବେ, କାରଣ ଏଇଟା ଟିକେ ବେଶୀ ସମୟ, ହାଇ ଫାଇବର ଥିବାରୁ ଏଇଟା ବେଶୀ ସମୟ ପେଟରେ ରହେ। ଆଉ ଏଇଟା ଟିକେ ସିଝେଇବାଟା ସେମାନଙ୍କ ପାଇଁ ଅଧିକ କରିବେ। ଆଉ ଅନ୍ୟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ହେଲ୍ଦି ଖାଦ୍ୟଟିଏ। ଦେଖନ୍ତୁ, ନିଜେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ନୂଆ ନୂଆ ହେଲ୍ଦି ରୋଷେଇ ଜାଣି ଦେଖିବା ପାଇଁ ଆମର ଇଟ୍ ଟୁ ଲିଭ୍ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।